ନୂଆ ରୂପରେ ସଜେଇ ହେବ ଐତିହାସିକ ସହର ରମ୍ଭାରେ ଥିବା 200 ବର୍ଷର ଶ୍ରୀଜଗନ୍ନାଥ ମନ୍ଦିର। ଗଞ୍ଜାମ ଜିଲ୍ଲାରେ ରହିଥିବା ଏହି ମନ୍ଦିରଟି ପାଇବାକୁ ଯାଉଛି ନୂଆ କଳେବର। ସୌନ୍ଦର୍ଯ୍ୟକରଣ ସହିତ ହରିୟାଣାର କାରିଗରଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯିବ। ସ୍ଥାନୀୟ ଲୋକଙ୍କ ଅନୁମତି କ୍ରମେ କାର୍ଯ୍ୟ ଜାରି ରହିଛି। ପିଲର ବିମ୍ ତଳେ ଲାଗିଛି 400ଟି ଚକ୍। ମନ୍ଦିର 6 ଫୁଟ ଉପରକୁ ଉଠାଯିବା ପାଇଁ ଯୋଜନା ରହିଛି। ଆଉ ଜଗର ଚାପରେ ମନ୍ଦିରର କାନ୍ଥ ଧୀରେ ଧୀରେ ଉଠିବାରେ ଲାଗିଛି। ସେପଟେ ଏକ ଅସ୍ଥାୟୀ ମନ୍ଦିର ଭିତରେ ଥାଇ କାଳିଆ ଶାନ୍ତ ସବୁକିଛି ଚୁପଚାପ ଦେଖୁଛନ୍ତି। ତାଙ୍କର ପୂଜାବିଧି ମଧ୍ୟ ରୀତିନୀତି ଅନୁସାରେ ଚାଲିଛି। ମହାପ୍ରଭୁଙ୍କୁ ଆହୁରି ପାଖାପାଖି 3 ମାସ ପର୍ଯ୍ୟନ୍ତ ସେ ଅସ୍ଥାୟୀ ମନ୍ଦିରରେ ରହିବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। କାରଣ ଶ୍ରୀଜଗନ୍ନାଥ ମନ୍ଦିରର ନବୀକରଣ ହେବାକୁ 3 ମାସ ଲାଗିଯାଇପାରେ। 22 ପାହାଚ ଓ ଅରୁଣ ସ୍ତମ୍ଭ ନିର୍ମାଣ ପରେ ରୀତି ଅନୁସାରେ କାଳିଆ ସାନ୍ତେ ରତ୍ନବେଦୀରେ ଉପବିଷ୍ଟ ହେବେ। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।